ସେଥିରେ ବି ଏ ଡକୁମେଣ୍ଟ ନେଇକି ଆସିଛନ୍ତି। ଦେଖନ୍ତୁ ଏ ସବୁ ଡକୁମେଣ୍ଟ, ଏ ଡକୁମେଣ୍ଟ କ'ଣ ମାଉସୀ? ଇଏ ଦେଖନ୍ତୁ, ଇଏ ମାଉସୀ ଏ ତହସିଲଦାର ବାବୁଙ୍କୁ ବାରମ୍ବାର ଆସୁଛନ୍ତି ଗୁହାରି କରିକି ଏ ଡକୁମେଣ୍ଟ ନେଇକି। ଟିକେ ଦେଖାନ୍ତୁ, ମାଉସୀ ବାଡ଼ି ଧରିକି ଆସିଛନ୍ତି କିନ୍ତୁ ମାଉସୀଙ୍କ କଥା ଶୁଣୁନାହାନ୍ତି। ଦେଖନ୍ତୁ ମାଉସୀ ଡକୁମେଣ୍ଟ ନେଇକି ଆସୁଛନ୍ତି, ମାଉସୀ ହଜିଯିବ, ଦେଖିକି ଟିକେ ରଖନ୍ତୁ ଡକୁମେଣ୍ଟ ଗୁଡ଼ାକ ଟିକେ ଦେଖିକି। ମାଉସୀ କ'ଣ ଅସୁବିଧା ହେଇଛି ଆପଣଙ୍କୁ କୁହନ୍ତୁ। ଭାତ ମିଳୁନି କି ଇନ୍ଦିରାବାସ ମିଳୁନି କି କ'ଣ କାଳିଆ ଯୋଜନା ମିଳୁନି କି କିଛି ମିଳୁନି। ଏ ଯୋଜନା କାହା ପାଇଁ? ଯଦି ଏ ମାଉସୀ ଇଏ ଯିଏ ବାର୍ଦ୍ଧକ୍ୟରେ ଅଛନ୍ତି ଏ ବୃଦ୍ଧା ମାଉସୀଙ୍କ ପାଇଁ ଭତ୍ତା ନାହିଁ, ଯଦି ୟାଙ୍କ ପାଖରେ କେଉଁ ଯୋଜନା ପହଞ୍ଚୁନି ତାହେଲେ ଇଏ ଯୋଜନାର ବାସ୍ତବ ରୂପ। ଆଉ ସେଇଥିପାଇଁ ଇଏ ଜବାବ ମାଗୁଛି ଓଡ଼ିଶା, ଏ ମାଉସୀ ଜବାବ ମାଗୁଛି। ଆପଣ ଉତ୍ତର ରଖନ୍ତୁ, ରାଜ୍ୟ ସରକାର ଆଉ ପଞ୍ଚାୟତିରାଜ ମନ୍ତ୍ରୀ ଯଦି ସସାହସ ଅଛି ତାହେଲେ ଏ ମାଉସୀର ପ୍ରଶ୍ନର ଉତ୍ତର ଦିଅନ୍ତୁ।